ୱେଲକମ୍ ଟୁ ମାଇ ଜିନା ହୋମ୍ କିଚେନ୍। ଆସନ୍ତୁ କରିବା ଗାଁର ଗୋଟେ ମଟନ୍ ଝୋଳ। ତାପରେ ଗାଁକୁ ମୁଁ ଏ ବର୍ଷ ରଜକୁ ଯାଇଥିଲି। ରଜରେ ଆମର ବଡ଼ ଫ୍ୟାମିଲି 6-7 କେଜି ମଟନ୍ ଆସିଥିଲା। ସେଥିରେ ଗୋଟେ ଚୁଲିରେ ପିତ୍ତଳ କୁଣ୍ଡ ବସାଇ ମୋ ହଜବ୍ୟାଣ୍ଡ ରୋଷେଇ କରୁଛନ୍ତି। ଏଇ ବଡ଼ ଫଙ୍କସନ୍ରେ ହିଁ ମୋ ହଜବ୍ୟାଣ୍ଡ ସବୁ କରନ୍ତି ମାଂସ ତରକାରୀ। ତାପରେ ଦେଖନ୍ତୁ କେତେ ସୁନ୍ଦର କିରି କଷୁଛନ୍ତି। ଏମିତି କଷିକି ପୁରା ଘଣ୍ଟାଏ ଯାଏ ଏମିତି କଷା ହେବ। କଷିଲା ପରେ କେତେ ସୁନ୍ଦର ହେଇକି କଷୁଛନ୍ତି। କଷିଲା ପରେ ଏମିତି ପାଣି ଦେଇ ଏମିତି ଲାଲ ପୁରା ତରକାରୀ ହେଇଯାଇଛି। ଚୁଲି ରୋଷେଇ ବହୁତ ଟେଷ୍ଟି ଲାଗେ। ଆଉ ତାପରେ ନିଜେ ପରଷୁଛନ୍ତି ରୋଷେଇ କରିସାରିକି। ଦେଖନ୍ତୁ ପିଲାମାନେ ସବୁ ଖାଉଛନ୍ତି। ଆମେ ରଜରେ ହିଁ ଫ୍ୟାମିଲି ସବୁ ବହୁତ ଏକାଠି ହଉ। ଆଉ ବି ଫ୍ୟାମିଲି ମେମ୍ବର ବହୁତ ଆସିନାହାନ୍ତି। ଯାଇକି କଦଳୀ ପତ୍ର ଆମ ବାହାରକୁ କଟା ହେଇକି ପିଲାମାନେ ସବୁ ଖାଉଛନ୍ତି କେତେ ସୁନ୍ଦର କି ମଟନ୍ ତରକାରୀ। ଯଦି ଭିଡ଼ିଓଟି ଲାଇକ୍ ଭଲ ଲାଗିଥାଏ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖନ୍ତୁ ଶାଶୁମାନେ ବି ଖାଉଛନ୍ତି। ମଝିଆ ଶାଶୁ ସାନ ଶାଶୁ ସମସ୍ତେ ହିଁ କଦଳୀ ପତ୍ରରେ ତାଟିଆରେ ତରକାରୀ ନେଇ ସବୁ ଖାଉଛନ୍ତି। ଗାଁ ରଜ ବହୁତ ମସ୍ତ। ମୁଁ ସବୁ ବର୍ଷ ରଜକୁ ହିଁ ଯାଇ ଏନ୍ଜୟ କରେ କିନ୍ତୁ ଦିଅର ଜଣେ ଖାଉଛନ୍ତି। ଗାଁ ରଜ ବହୁତ ଭଲ ଲାଗେ ପିଲାମାନେ ହେଲେ। ଆଉ ବହୁତ ପିଲା ବି ଆସିନାହାନ୍ତି। ଆଉ ଏକାଠି ହେଇଗଲେ 50 ମେମ୍ବର୍ସ ସବୁ ହେଇଯାଉ। ବହୁତ ମଜା ମସ୍ତି ଲାଗେ। ମଝିଆ ଶାଶୁ ଖାଉଛନ୍ତି ବହୁତ ଭଲ ଲାଗେ। ଯାଆମାନେ ବି ସବୁ ସାଙ୍ଗ ହେଇକି ଖାଉ କଦଳୀ ପତ୍ର ପକାଇକି। ତାପରେ ଦେଖନ୍ତୁ ଖାଇସାରିଲା ପରେ ପାନ ଖାଇକି ଆମେ ଯାଆମାନେ ସବୁ ଖେଳୁଛୁ। 6 ଯାଆ ହିଁ ଆମେ ଯାଇଥିଲୁ। ଆଉ 3 ଯାଆ ସବୁ ଆସିନଥିଲେ ଗାଁକୁ। ତାପରେ ସେକେଣ୍ଡ ରଜ ଦିନ ଗୋଟେ ମିକ୍ସ ପନିର ଆଇଟମ୍ ଗୋଟେ ହେଉଛି। ଜଣେ ଯାହା ପନିର କାଟୁଛି, ମୁଁ ମସଲା ପ୍ରିପେୟାର କରୁଛି, ଆଉ ଜଣେ ଯାହା ଚୁଲିରେ କଡ଼େଇ ବସାଇକି ବସାଇଛି, ଆଉ ଜଣେ ଯାହା ଭାତ ଗାଳୁଛି ଅରୁଆ ଭାତ। ଏମିତି ମିଶିକିରି ହିଁ ସବୁ କରୁ। ବଡ଼ ଫ୍ୟାମିଲି ମିଶାମିଶି ସବୁ କରିଦେଉ ଯାଆମାନେ ମିଶିକି। ଗାଁକୁ ଗଲେ ଏଇ ମଜାଟା ହିଁ ହୁଏ। ବହୁତ ଭଲ ଲାଗେ। ପ୍ରତିବର୍ଷ ରଜକୁ ହିଁ ସବୁ ଫଙ୍କସନ୍କୁ ପ୍ରାୟ ଯାଏ। ଜାଗର, ରଜ, ନୂଆବର୍ଷ, ନୂଆ ରଜକୁ ଯେମିତି ହଉ ଯିବା କଥା ଯିବି। ତାପରେ ଥାର୍ଡ଼ ରଜ ଦିନ ଦିଅର ନଈରୁ ମାଛ ଆଣିକି ତାକୁ ଆମେ ନ ଉଠିବା ପୂର୍ବରୁ ତାକୁ ଖଇଙ୍ଗା ମାଛକୁ କାଟୁଛି। ଦେଖନ୍ତୁ କେତେ ସୁନ୍ଦର କିରି ପନିକିରେ ସବୁ କାଟିକିରି ଖଣ୍ଡ ଖଣ୍ଡ କରି ତାକୁ ରଖୁଛନ୍ତି। ତାପରେ ଧୁଆ ହେଇକି ସଫା ହେଇକି ଲୁଣ ହଳଦୀ ଗୋଳିଆ ହେଇଛି। ଯାହା ଜଣେ ସେ ମାଛ ଭାଜୁଛି, ଚୁଲି ଲଗାଇକି ଭାଜିଲାଣି। ଦେଖନ୍ତୁ କେତେ ସୁନ୍ଦର କିରି ତାକୁ ଭାଜୁଛି। ନଈ ଖଇଙ୍ଗାଟା ହିଁ ବହୁତ ଭଲ ଲାଗେ। ତାପରେ ଗାଁ ଚୁଲି ରୋଷେଇ ଆହୁରି ଟେଷ୍ଟି। ଆଉ ଜଣେ ଯାହା ରୋଷେଇ ସରି ସାରିଲା ପରେ ଆଉ ଜଣେ ଯାହା ତାକୁ ବଟାବଟି କରୁଛି ଗୋଟେ ଗୋଟେ ତାଟିଆରେ। କେତେ ମେମ୍ବର ତାକୁ ସବୁ ହିଁ ଯେ ତାକୁ ସବୁ ପ୍ରିପେୟାର କରୁଛି ତାଟିଆରେ। ଦେଖନ୍ତୁ ତାପରେ ଖାଇସାରିଲା ପରେ ମୋ ପୁଅ ଝିଅ ସମସ୍ତେ ମିଶି ଗାଁ ନଈକି ବୁଲିବାକୁ ଯାଇଛନ୍ତି। ଓ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ ଆପଣ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଦେବେ। ରଖୁଛି ବା।